ଜାଣିନି କି ମୁଁ ସପନ ଦେଖିଛି। ମରିଯିବ ବୋଲି ମୋ ସ୍ତ୍ରୀ ପୁଣି ଆଜି ସପନ ଦେଖିଛି ସିଏ ମରିଯିବ ବୋଲି। କ'ଣ ବୋଲି ଦେଖିଛି ସ୍ୱପ୍ନ? ସ୍ୱପ୍ନଟା କହିନି ସିକ୍ୟୁରିଟି। ସେ ପୁଣି ସ୍ୱପ୍ନ ଦେଖିଛି ଆଜି ସିଏ ମରିଯିବ, ମୋତେ କହୁଛି ମୁଁ ଆଜି ମରିଯିବି। କେତେବେଳେ ମରିଯିବ? ଜାଣିନି, ଟାଇମ୍ କହିନି ଜମା। ତାପରେ ଭଲ ପାଇବା ଏମିତି ଚାଲିଲା ଦୁଇ ଜଣଙ୍କର। କିଛି ଦିନ ପରେ ମୁଁ କ'ଣ କଲି, ତାମିଲନାଡ଼ୁରୁ ଭୁବନେଶ୍ୱର ଆସିଲି। ଆଉ ଭୁବନେଶ୍ୱର ଆସିବା ପରେ ସେଇଠି ଭୁବନେଶ୍ୱରରେ କାମ କଲି ଗଙ୍ଗନଗର ରହିକି। ଦେଖନ୍ତୁ ମୋତେ ବ୍ଲଗ୍ ବନେଇବାର ଆସୁନି, କିଛି କହିବାର ଆସୁନି। ତାକୁ ମୁଁ କହିଲି କହ ବୋଲି, ସେ କହୁଛି ମୋତେ କିଛି ଆସୁନି, କ'ଣ କହୁ ବୋଲି। ବ୍ଲଗ୍ ଖାଲି ବନଉଛି କ୍ୟାମେରା ଗାଡ଼ି। ଆମେ ଦୁଇ ଜଣଙ୍କର ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ କ'ଣ କହିବୁ, ଆଉ ଏମିତି ଅଛୁ, ଆଉ ସୁଖରେ ଅଛୁ। ଦୁଇ ଜଣଙ୍କ ଲଭ୍ ମ୍ୟାରେଜ୍, ଭଲରେ ଅଛୁ, ସୁଖରେ ଅଛୁ, ଶାନ୍ତିରେ ଅଛୁ, ଭୁବନେଶ୍ୱରରେ ଅଛୁ। ଆମ ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଆମ ଘର, ଏଇଟା ଆମ ଘର, ଏଇଟା ହେଉଛି ମୋର ଘରଣୀ, ଧର୍ମ ପତ୍ନୀ। ଏଇଟା ଆମ ଠାକୁର ସାଇବାବା। କ'ଣ ଦେଖେଇବି ଆଉ, ଛୋଟିଆ ଘରଟେ ଆଉ। ସେଇଟା ବାଥରୁମ୍, ଏଇଟା କିଚେନ୍ ରୁମ୍, ଏଇଟା ମୋ ଗାଡ଼ିଟା, ମୋର ବୁଲେଟ୍। ଗାଡ଼ି ନା, ମୁଁ ଗାଡ଼ି ନା ଦେଇଛି ବୁଲେଟ୍। ଆମର ଦେଖା ଆଜି ବିରି ଧୋଉଛୁ ପିଠା କରିବୁ। ଦେଖନ୍ତୁ ମୋ ଘରଣୀ ପିଠା କରିବ ବୋଲି ବିରି ଧୋଉଛି। ଆଜି ପିଠା ହେବ ଆମର। ଆଜି କିଏ ଖାଇବ ଆସନ୍ତୁ, ଯିଏ ପିଠା ଖାଇବ କମେଣ୍ଟରେ କୁହନ୍ତୁ, ମୁଁ ପଠାଇଦେବି। ଚକୁଳି ପିଠା ହେବ, ବରା ବନା ହେବ, ଅଧା ଚକୁଳି ପିଠା ହେବ। ମୋ ସାଙ୍ଗମାନେ ମୁଁ କହୁଥିଲି ରହିଗଲି ଅଧାରୁ। ମୁଁ କହୁଥିଲି ଆମେ ଦୁଇ ଜଣ ଯେଉଁ ବାହା ହେଇଛୁ କି ଲଭ୍ ମ୍ୟାରେଜ୍ ହୋଇଛି, ଆମେ ଦୁଇ ଜଣ କିଏ କାହାକୁ ଦେଖା ହେଇନି। ସିଏ ବି ମୋତେ ଦେଖିନି, ମୁଁ ବି ତାକୁ ଦେଖିନଥିଲି। ଗୋଟେ ବର୍ଷେ ଖଣ୍ଡେ କଥାବାର୍ତ୍ତା ହେଲୁ, ତାପରେ ଫୋନ୍ରେ, ତାପରେ ଆମର ନ ଦେଖା ଦେଖି ହେଇକି ଭଲ ପାଇବା ହୋଇଯାଇଛି। ମୋ ମନରେ ସନ୍ଦେହ ଥାଇକି ମୋତେ ସିଏ କାଳେ ପସନ୍ଦ କରିବନି, ମୋର ଛୋଟ ଛୋଟ ଆଖି। ମୁଁ ସିଆଡ଼େ ଭିଡ଼ିଓ ବନେଇବାରେ ଏକା ମୋତେ କହୁଛି କି ନାଇଁ ଇଆଡ଼େ ଆସିକି ମୋ ପାଖରେ ବନା। ତୁମେ କ'ଣ କହିଦେଉଛ ଆମ ଦୁଇ ଜଣଙ୍କ ବିଷୟରେ। ମୁଁ କହୁଥିଲି କି ଆମ ଦୁଇ ଜଣଙ୍କ ଯେଉଁ ଲଭ୍ ମ୍ୟାରେଜ୍ ହେଇଛି, କିଏ କାହାକୁ ଦେଖା ହେଇନଥିଲି। ସିଏ ବି ମୋତେ ଦେଖିନଥିଲା, ମୁଁ ବି ଦେଖିନଥିଲି। ମୋ ମନରେ ସନ୍ଦେହ ଥାଏ କି ମୋତେ ସିଏ ପସନ୍ଦ କରିବ କି ନାହିଁ। ମୋର ଛୋଟ ଛୋଟ ଆଖି, ମୋତେ ଦେଖିବାକୁ ସୁନ୍ଦର ନାହିଁ। ଆଉ ତା ମନରେ ବି କ'ଣ ଥିଲା, ସିଏ ବି ଥିଲା ମୋତେ ଦେଖିନି ତ ଭଲ ପାଇବ ତା ଆଡ଼େ, ମାନେ ବହୁତ କିଛି ଭଲ ପାଇଥିଲୁ ଆମେ ଦୁଇ ଜଣ। ମାନେ ତା ବିନା ମୁଁ ରହିବିନି, ମୋ ବିନା ସିଏ ରହିବନି, ଏମିତି ଆମର ଭଲ ପାଇବା ହୋଇଥିଲା। ରାତିରେ ସ୍ୱପ୍ନ ଦେଖୁ, ସିଏ ଫୋନ୍ କରୁଛି ବୋଲି, ସତରେ ଉଠିଲା ବେଳକୁ ଦେଖିଲା ସାଙ୍ଗେ ସାଙ୍ଗେ ସେତେବେଳେ କଲ୍ ପଳେଇ ଆସିବ। ଯେତେବେଳେ ମନେ ପଡ଼ିବ କାହିଁ ଫୋନ୍ କଲାନି, କାହିଁ ଏମିତି ଭାବିଲା, ସେ ସାଙ୍ଗେ ସାଙ୍ଗେ ଫୋନ୍ ପଳେଇ ଆସୁଥିବ। ଏତେ ଆମର ଭଲ ପାଇବା ହେଇଯାଇଥିଲା ଯେ, ମାନେ ଏବେ କମିଗଲା। ଦେଖନ୍ତୁ କହୁଛି ଏବେ କମିଗଲା ଭଲ ପାଇବା। ମାନେ ଏତେ ଭଲ ପାଇଥିଲୁ ଆମେ ଦୁଇ ଜଣ। ସେ କ'ଣ ଗୋଟେ ଦୁଇଟା ଶରୀର ଥାଏ, କିନ୍ତୁ ଗୋଟାଏ ହୃଦୟ ଥାଏ। ଭଲ ପାଇବା ବିବାହରେ କେତେ ଦିନ ପରେ ତୁମ ଗାଁକୁ ମୁଁ ଗଲି? 6 ମାସ ନା? ଭଲ ପାଇବାର 6 ମାସ ପରେ ମୁଁ ଦେଖିନଥିଲି ଯେ ତାଙ୍କ ଗାଁକୁ ଗଲି। ରାତି 9ଟାରେ ଗଲି ତାଙ୍କ ଗାଁକୁ। ରାତି 9ଟାରେ କେମିତି ଗଲି, ତାଙ୍କ ଗାଁ ବି ମୁଁ ଦେଖିନଥିଲି। କେଉଁଠି କ'ଣ ଗାଁ, କେମିତି କ'ଣ ଜାଣିନଥିଲି। ଭୁବନେଶ୍ୱରରୁ 3ଟାରେ ଗାଡ଼ିରେ ବସିଲି, ନାରାୟଣୀ ବସ୍ରେ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ାରେ ଓହ୍ଲେଇଲି। ବୁଗୁଡ଼ାରେ ଓହ୍ଲେଇଲି 7:30 ହେଇଗଲାଣି ନା, 7:30 8ଟାରେ ଓହ୍ଲେଇଲି। ସେଇଠି ବସ୍ ବି ନଥିଲା। ବସ୍ରେ ସେଇଠି ପଚାରିଲି ବୁଗୁଡ଼ାରେ ବାଲିପଦ୍ର ଯିବାକୁ ପଡ଼େ କ'ଣ, ସବୁ ସେ ଗାଁ ଲୋକ କହିଲେ କି ଏବେ ତ ବସ୍ ନାହିଁ, ଗାଡ଼ି ନାହିଁ, କେମିତି କ'ଣ କରିବ।
ମୁଁ କହିଲି ହଉ ଦେଖିବା କ'ଣ କରିବା। ପୁଣି ଗୋଟେ ଅଟୋ ଗୋଟେ ଭଡ଼ା କରିଲି। ଅଟୋ ଗୋଟେ ଭଡ଼ା କରିକି ତାଙ୍କ ଗାଁକୁ ବାଲିପଦର ଯାଏଁ ଗଲି। ବାଲିପଦରୁ ପୁଣି ଆଉ ଥରେ ଆସିଲି। ବାଲିପଦରେ ସେଇଠି ଅଟୋବାଲା ନେଇଗଲା, ବାଲିପଦରେ ଓହ୍ଲେଇଗଲା। କହିଲା ଭାଇ ସେ ଗାଁକୁ ମୁଁ ଯିବିନି, ମନ୍ଦାର ଗାଁକୁ। କାହିଁକି ନା ସେ ଗାଁ ହାରାମି ଗାଁ ଲୋକ, ସେ ପାଖ ଗାଁଟା ମହୁଲପଲ୍ଲୀ, ସେ ଗାଁକୁ ରାତିରେ ଅଟୋ ଯିବନି, 9ଟା ପରେ ହେଲାଣି। ସେଠୁ କ'ଣ କରିବି ପୁଣି ମୁଁ ବାଲିପଦରେ ଓହ୍ଲେଇକି ରହିଲି। ରହିକି ସେଇଠି ପୁଲିସ ବାଲା 2 ଜଣ ଥିଲେ, ସେମାନଙ୍କୁ ପଚାରିଲି ଆଜ୍ଞା ବାଲିପଦ ମନ୍ଦାର କୁଆଡ଼େ? ନା ସେମାନେ କହିଲେ ଏପଟେ ଯିବାକୁ। କହିଲି ଗାଡ଼ି ନାହିଁ କି କିଛି? ଆଜ୍ଞା କହିଲା ଏବେ ତ ଗାଡ଼ି କିଛି ମିଳିବନି, ତ ଦେଖନ୍ତୁ କେଉଁଠି ଯଦି ଅଟୋ ଫଟୋ ଥିବ ବୋଇଲେ ଯିବ ଭାଇ ଆଉ। ତ ମୁଁ କ'ଣ କଲି, ସେ ଅଟୋବାଲା ଗୋଟେ ଥିଲା, ସିଆଡ଼େ ଆସୁଥିଲା, ଆସ୍କା ନା କୁଆଡ଼େ ଯାଉଥିଲା, ତାକୁ କହିଲି ସେ ଗାଁକୁ ନେଇଦିଏ ବୋଲି। ସିଏ କ'ଣ କଲା ରାତିରେ ସେ 50 ଟଙ୍କାର ଜାଗା ରାସ୍ତା ଥିଲା ସେତେବେଳକୁ, ନାଇଁ କି 50 ଟଙ୍କା ରାସ୍ତା ଥିଲା। ମୋତେ ସିଏ କ'ଣ କଲା 100 ନା 150 ଟଙ୍କା ନେଇକି ଗଲା। 100 ଟଙ୍କା ନା 150 ଟଙ୍କା ନେଲା, ନେଇକି ସେ ଗାଁରେ ନେଇକି ମୋତେ, ମୁଁ କହିଲି ସେ ସାହି, ତାପରେ ସେ ଗାଁକୁ ନେଇକି ମୋତେ ଓହ୍ଲେଇ ଦେଲା। ମୁଁ କହିଦେଇଥିଲି ସେ ଧୋବା ସାହି ପାଖରେ ତାଙ୍କ ଘରଟା, ସେଇଠି କେଉଁଠି ଓହ୍ଲେଇ ଦେବା, ସେ ଧୋବା ସାହି ପାଖକୁ ନେଇଦେବା। ତ ସେ ଅଟୋବାଲା ନେଇକି ସେଇଠି ଓହ୍ଲେଇ ଦେଲା। ସେଇଠୁ ପଚାରିଲି ସେ ଗାଁରେ ଜଣକୁ, ସେଇଠୁ ସେ ଅଟୋରେ ଓହ୍ଲେଇଲି। ଓହ୍ଲେଇକି ସେ ପାଖରେ ଠିଆ ହେଲି। ଗୋଟେ ବନ୍ଧ ଗୁଡ଼ାରେ ଥିଲା, ସେଇଠି ଠିଆ ହେଲି। ଲୋକକୁ ପଚାରିଲି, ମୋ ସ୍ତ୍ରୀର ବାପା ନାଁ ପଚାରିଲି, ତାଙ୍କ ଘରଟା କେଉଁଠି? ନା ସିଏ କହିଲେ କି ଗୋଟେ ସେପଟେ, ସେ ସାହିରେ, ସେ ଲାଷ୍ଟକୁ ଗଲେ। ସେଇଠୁ ମୁଁ କ'ଣ କଲି, ସେ ସାହିକି ଗଲି। ଗଲାବେଳକୁ ଇଏ ମୋ ସ୍ତ୍ରୀ କ'ଣ କରୁଛି, ଗୋଟେ ନୀଳ ନାଇଟିରେ ପିନ୍ଧିକି 3-4 ସାଙ୍ଗ ହେଇକି ସବୁ ବସିକି ତାଙ୍କ ସେଇଟା ଗପୁଛନ୍ତି। ଆକେ ତୁ ଜାଣିଛୁ ମୁଁ ଯିବା, ଜାଣିଛୁ ମୁଁ ଯିବି ବୋଲି? ନାଇଁ କୁହ ମୁଁ ଯିବି ବୋଲି ଇଏ ବି ଜାଣିନି, ପ୍ରଥମ ଥର ଯାଉଛି। ସେ ମୋତେ ଦେଖି ଦେଖି ସେ ଇଆଡ଼େ ସିଆଡ଼େ ହେଇଗଲେ ସବୁ ସାଙ୍ଗ ଯାକ ସବୁ। ଗୋଟେ ଯିଏ ମୋତେ ଗୋଟେ ବୁଢ଼ାଟେ ନେଇକି ଯିଏ ଛାଡ଼ିଲା, ସିଏ କହିଥିଲା, ମୋ ମାଇଁକି କହିଲା ଏଇଠି ତମ ଘରକୁ କିଏ ଗୋଟେ ଭଣଜା ଗୋଟେ ଆସିଲାଣି। କହିଲାକୁ ଏମାନେ ସବୁ ଝିଅ ଯାହା ଯେତିକି ବସିଥିଲେ ସବୁ ସାଇଡ଼୍ ହେଇକି ଇଆଡ଼େ ସିଆଡ଼େ ସବୁ ହେଇଗଲେ। ସେଇଠି ରାତିରେ ରହିଲି। ସେ ଫୋନ୍ରେ ଯେତିକି ଗପୁଥିଲି, କିନ୍ତୁ ଯେତେବେଳେ ସାମ୍ନା ହେଇଗଲା ମୁଁ ତାକୁ ଆଉ କିଛି କହିପାରିଲିନି, କି ସିଏ ମୋତେ ବି କିଛି କହିପାରିଲାନି। ରାତି ସାରା ରହିଲି। ସକାଳୁ କ'ଣ କଲି, ବାହାରିକି ଆସିଲି ହେରି। ଆଜି ପାଇଁ ଏତିକି ଥାଉ, ଆଉ କିଛି କାଲିକି କହିବା ଆଉ।